ବାରିପଦାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଜୟନ୍ତୀରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ କିଛି ସମୟ ପରେ ଛଡ଼ିଆରେ ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ଏଥିପାଇଁ ବଡ଼ ଆୟୋଜନ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ପଇଁତିରିଶ ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ପଠାଇବେ ବାରଟା ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ବାରିପଦା ପୋଲିସ ପଡ଼ିଆରେ ଅସ୍ଥାୟୀ ହାଲିପେଡ୍ରେ ପହଞ୍ଚିଛନ୍ତି ତେବେ ଆଉ କିଛି ସମୟର ଅପେକ୍ଷା ଆଉ କିଛି ସମୟ ପରେ ଛଉ ପଡ଼ିଆରେ ଯେଉଁ ବିଶାଳ ଆୟୋଜନ କରାଯାଇଛି ସେ ବିଶାଳ ସମାବେଶରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି ଆଜି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପାଇବେ ମହିଳା ଏଥିପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ସେହି ସମାବେଶର ଚିତ୍ର ଏବଂ ଆଉ ଗୋଟିଏ ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଛଉ ପଡ଼ିଆରେ ପହଞ୍ଚିବେ ବିଶାଳ ସମାବେଶର ଆୟୋଜନ କରାଯାଇଛି ଯେଉଁଠାରେ ସୁଭଦ୍ରା ସମାରୋହ ରହିଛି ଏବଂ ସୁଭଦ୍ରା ସହାୟତା ପଠାଇବେ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖାପାଖି ପଇଁତିରିଶ ଲକ୍ଷ ମହିଳାଙ୍କୁ ଇଏ ଦୁର୍ଗାପୂଜା ପୂର୍ବରୁ ବା ଦୁର୍ଗାପୂଜା ସମୟରେ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି ବାରିପଦାରେ ପହଞ୍ଚିଛନ୍ତି ମହନ ଚରଣ ମାଝୀ ଛଉ ପଡ଼ିଆରେ ମଧ୍ୟ आपर माने चित्र से dataSource को देखु छनते ये विशाल समावेस रे चोहरि सुभद्रा समारोह ये समावेस स्थल रे पहुंची छनती मुख्यमंत्री मोहन चरण माझी ये सुभासरो का चित्र आपन माने देखु छनते सांगो ओछनती उप मुख्यमंत्री राज्य सरकार यदि आपन को हम वीडियो भल लागिला तेबे हम चैनल को लाइक शेयर और सब्सक्राइब करबा को जमा भी बोलंतु नहीं